କ'ଣ ଆପଣ ଅପିଲ କରିବେ ଆମ କାର୍ଯ୍ୟକ୍ରମ ଜରିଆରେ ଅର୍ଗସ ନ୍ୟୁଜ ମାଧ୍ୟମରେ ଜଗନ୍ନାଥ ପ୍ରେମୀଙ୍କୁ? ଜଗନ୍ନାଥ ପ୍ରେମୀ ସମସ୍ତେ ଏହା ଉପରେ ଆସନ୍ତୁ, ଜଣେ ବସିଲେ ଲାଭ କିଛି ନାହିଁ, ସମସ୍ତେ ଆସନ୍ତୁ, ଏହା ଉପରେ ସମସ୍ତେ ଏହାର ପ୍ରତିବାଦ କରନ୍ତୁ। କାହିଁକି ପ୍ରଭୁଙ୍କ ରତ୍ନମଣ୍ଡଳ ଛଡ଼ାଯାଉ ନାହିଁ? କ'ଣ ଘଟଣା ହେଇଛି? ଖାଲି ଶୁଣନ୍ତୁ, ଯଦି ଅସୁରକ୍ଷିତ ମନ୍ଦିର ଅଛି ଭୁଶୁଡ଼ି ପଡ଼ିବ, ତାପରେ ସରକାର ଚିପି ରହିଯିବେ, ଆମେ ହୋ ହୋ କିଛି ଲାଭ ନାହିଁ। କିଛି ସରକାର କହୁଛନ୍ତି ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ଶ୍ରୀମନ୍ଦିରକୁ, ଆମେ ଆମ ସମୟରେ ଯେତିକି କାମ ହୋଇଛି ଆଉ କେଉଁ ସରକାର ସେତିକି କାମ କରିନି। କାମ ଆପଣ କାମ ହୋଇଛି ଯେ ଯୁଗଳବନ୍ଦୀ ଯେଉଁ ବସି ବେଶୀ ପୁଅ ଝିଅମାନେ ଗଛ ଲାଗିଗଲେ, ତା ଦେହରେ ଟୁପୁଟୁପୁଟୁ ଭୁଶୁଡ଼ ଭୁଶୁଡ଼ ହେବେ, ସେସବୁ ଗଛ ପତ୍ର ଲାଗିକରି ଶ୍ରୀମନ୍ଦିର ସେଇଥିପାଇଁ କ'ଣ ଶ୍ରୀମନ୍ଦିର କ'ଣ ହେଇଛି? ମନ୍ଦିର ସେ ବାହାରେ କ'ଣ ଗଛ ପତ୍ର ଲୋକ ଦେଖିବାକୁ ଆସୁଛନ୍ତି? ଏଠି ଲୋକ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁ ଆଜି ଦର୍ଶନ କରୁଥିଲେ କି ନାହିଁ? ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30।